ପାରାଦୀପ ସମୁଦ୍ରକୂଳ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି SVEEP କାର୍ଯ୍ୟକ୍ରମ। ମତଦାନ ହାର ବୃଦ୍ଧି ଓ ଭୋଟରଙ୍କୁ ଭୋଟ ଦେବା ପାଇଁ ସଚେତନ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଅନେକ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ନିଜ ନିଜ ଭୋଟ ଦେଇ ସରକାର ଗଠନ କରିବା, ନିର୍ବାଚନରେ ଅଂଶଗ୍ରହଣ କରି ଦେଶର ଗଣତନ୍ତ୍ରକୁ ସମ୍ପନ୍ନ କରିବା ଉପରେ ସଚେତନତା ସୃଷ୍ଟି କରାଇଥିଲେ। ପାରାଦୀପ ଡ୍ୟାନ୍ସ ମାସ ତରଫରୁ ଏକ ପଥପାନ୍ଥ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।